अथ कार्तिक महात्म्य एकादश अध्याय नारद उवाच। I'm
ଶାନ୍ତି ଶୁଣ ଦେବହର ସେ ଜଳନ୍ଧର ତୁମ୍ଭଂସେ ଜାତ ହୋଇଲା ସିନ୍ଧୁ ଦେଶେ ଯେଣୁ ସେ ଲକ୍ଷ୍ମୀର ସାନୁଜ ଏ ଦୁଇ ଉପ୍ରୋଧେ ଧନୁଜ ଆମ୍ଭରେ ନୁହଇ ବିନାଶ ତୁମ୍ଭଙ୍କୁ ଅଛି ତେଣେ ଯଶ ଦୁଷ୍ଟ ନିବାରେ ସନ୍ଥ ରଖ ହସି କହନ୍ତି ପଦ୍ମମୁଖ ବିଷ୍ଣୁ ବଚନେ ବିଶ୍ୱନାଥ ସିରେ ନିବେଶି ବେନି ହସ୍ତ ବୋଲନ୍ତି ଶୁଣ ଗଦାଧର ଦୈତ୍ୟ ନାଶନେ ଏକ ଶିର ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି ଶେଷରେ ମାରିବି ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର ଈଶ୍ୱର ବଚନେ ପ୍ରମାଣେ ସକଳ ଦେବେ ତତକ୍ଷଣେ ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଠାରେ ବାଢ଼ି ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା ସେ ଚକ୍ର ତେଜ ଅନର୍ଗଳା ଜାଜୁଲ୍ୟ ଜ୍ୟାର ଜ୍ୟୋତିମାଳା ଆଦିତ୍ୟ ତେଜ ପ୍ରାୟ ହୋଇ ତେତିଶ କୋଟି ଗୁଣେ ଉଇ ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ ଦୈତ୍ୟ ଜାଣିବ ବୋଲି ଡରେ ତୁରିତେ ଗଲେ ଜେଝାପୁରେ ଦାନବପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି ଏଥୁ ଅନ୍ତରେ ନିଶେ ଶେଷେ ଅସୁର ଜ୍ୟୋତି ପରକାଶେ ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି ଦୈତ୍ୟ ଯେ ଥିଲେ ହେମଗିରି ପ୍ରଭାତେ ଥାଟ ସଜ କରି ଧାଇଁଲେ ହରପୁର ମାର୍ଗେ ଦେବୀ ତ୍ରାସନ୍ତେ ଚାହିଁ ସ୍ୱର୍ଗେ ଅସୁର ଥାଟ ଘେନି ଯାଇ ଶରଣୀ ନଦୀ ତୀରେ ରହି ବାଜଇ ଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ ରାତ୍ର ହୁଁ ଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ ବେଗେ ଧାଇଁଲେ ଶସ୍ତ୍ର ଘେନି କାମ କାହାଳି ସିଂହାଧ୍ୱନି ବଜାଇ କଲେ ମହାଗୋଳ ତାଳ ଡମ୍ବୁରୁ କୁତୁହଳ ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି ନନ୍ଦୀ ଭ୍ରୁକୁଟି ମହାକାଳ ଭୀମ କବୀର ଭଦ୍ର ମେଳ ଏହାଙ୍କ ତୁଲେ ରୁଦ୍ରଗଣ ଚଉଦ କୋଟି ପରିମାଣ ଜୟନ୍ତ ଅଜୟନ୍ତ ବିନି ପିଶାଚ ବଳି ଖର୍ବତିନି ଭୂତ ବେତାଳ ବୀରଚଣ୍ଡ କୁଷ୍ମାଣ୍ଡ କରେ ଲୋହଦଣ୍ଡ ଷୋଳ ସକତେ ଚକ୍ରଭାଲ ଘେନି ଧାଇଁଲେ ପଲ ପଲ ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରି ସିଦ୍ଧ ସାଧକ ଦିଗମ୍ବରେ ସମାଧି ଆସନ ଉପେକ୍ଷେ ବେଗେ ଧାଇଁଲେ ଯୁଦ୍ଧ ଦେଖେ ପର୍ବତ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ ବିନ୍ଧିଲେ ଉପ୍ରୋଧନ ରଖେ ଶମ୍ଭୁନି ଶମ୍ଭୁ ବେନି ବୀର ଅସୁର ଥାଟେ ଆଗୁ ସାର ଈଶ୍ୱର ଥାଟେ ସେନାପତି କାର୍ତ୍ତିକ ସ୍ୱର ମହାମତେ ତାହାଙ୍କ ପଛେ ରୁଦ୍ର ଉଭୟ ଥାଟ ମିଶାମିଶି ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ ବଦେ କମ୍ପେ ପୁରତିନି ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶାଇ ଧୂମମୟ ସୃଷ୍ଟି ଉଭୟ ଥାଟେ ମୁଖ ଗୋଳ ଶବଦ କରେ କୋଳାହଳ ଶରଣୀ ନ
पड़के दैत्य बड़ नासी पड़े असंख्य कमोड़ा तिले धरणी नहीं छड़ा पंच योजन आयतरे मड़ा पड़िले लोटी पड़ती पद्म फूले से रूपे निशा चर गणे पड़ी कार्तिक गुण बाणे भीमक भद्र सेन वीर वज्र सदृश तांक सार बहुत दैत्य बल छे रकते बुहाइले नदी शिव सैन्य धर्म बोले से दिन जय कले हेले असुर थाटे पराजय मंत्र व्यस्त हुए समर छाड़ी दुई बोले रहिले नदी बेनी कूले निसारे भृगु सुते आसी समर भूमि मध्य पासी असुर मरते जेताका रात्रि जियंते भृगु सुते हेमंते गला दिन केते रजनी काले जगी बसी जानिले शिव पुर जेते असुर घोर रणे नित्य नासंति शिव गणे शुक्र जयंती तंकु रात्रे एणु अखय दैत्य गोत्रे क्रोधे छाड़िले निश्वास जुगंते प्राय घोर बात एक पिशाची कले जात किस कहिबा तार मूर्ति गर्जने कंपिला धरी जिणी अनल सात कुंड
घोर समर ध्वनि शुणी रणे विजय सुळ पाणी।
उत्तराखंडे कार्तिक महात्म्ये जलंधर संग्रामे।